ନମସ୍କାର। ଆଜି ଆମେ କଥା ହେବା ଏସିଡିଟି ବିଷୟରେ। ହଁ, ସେହି ସାଧାରଣ କିନ୍ତୁ ବହୁତ କଷ୍ଟଦାୟକ ସମସ୍ୟା, ଯାହାକୁ ଆମ ଭିତରୁ ପ୍ରାୟ ସମସ୍ତେ କେବେ ନା କେବେ ଅନୁଭବ କରିଥିବେ। ତେବେ ଏହା ପ୍ରକୃତରେ କାହିଁକି ହୁଏ, ଆଉ ଯଦି ହୁଏ ତେବେ ଏଥିରୁ ତୁରନ୍ତ ମୁକ୍ତି ପାଇବା ପାଇଁ କ'ଣ କରାଯାଇପାରିବ? ଚାଲନ୍ତୁ, ଆଜି ଏ ବିଷୟକୁ ଟିକେ ଭଲ ଭାବରେ ବୁଝିବା। ଭାବି ଦେଖନ୍ତୁ ତ, ବେଳେବେଳେ ମନପସନ୍ଦର ଖାଇବା ସାରିବା ପରେ ଛାତି ଭିତରେ ଗୋଟେ ଅଜବ ଜଳାପୋଡ଼ା ଆରମ୍ଭ ହୋଇଯାଏ, ନୁହେଁ କି? ଏମିତି ଲାଗେ ଯେମିତି କିଛି ବି ଠିକ୍ ଲାଗୁନି। ଆସନ୍ତୁ, ସେହି ପରିଚିତ ଅନୁଭୂତିରୁ ହିଁ ଆରମ୍ଭ କରିବା ଆଉ ଜାଣିବା ଏହା ପଛର କାରଣ। ତେବେ ପ୍ରଶ୍ନ ଆସୁଛି, ଏସିଡିଟି ଜିନିଷଟା ପ୍ରକୃତରେ କ'ଣ? ଦେଖନ୍ତୁ, ଆମ ପେଟ ଖାଦ୍ୟ ହଜମ କରିବା ପାଇଁ ଏସିଡ୍ ତିଆରି କରେ, ଯାହାକି ଏକଦମ ସ୍ୱାଭାବିକ। କିନ୍ତୁ ସମସ୍ୟା ସେତେବେଳେ ହୁଏ ଯେତେବେଳେ ଏହି ଏସିଡ୍ର ମାତ୍ରା ବଢ଼ିଯାଏ ଆଉ ଏହା ଉପରକୁ, ମାନେ ଆମ ଖାଦ୍ୟନଳୀ ଆଡ଼କୁ ଫେରିଆସେ। ସେହି ଜଳାପୋଡ଼ା ଅନୁଭବକୁ ହିଁ ଆମେ ସାଧାରଣ ଭାଷାରେ ଏସିଡିଟି କହିଥାଉ। ହଁ, ତ ଏବେ ପ୍ରଶ୍ନ ଉଠୁଛି, ଏମିତି ହୁଏ କାହିଁକି ଆଉ ଏହା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ? ଏହାର କାରଣ ଆଉ ଲକ୍ଷଣକୁ ଚିହ୍ନି ପାରିଲେ ହିଁ ସମାଧାନ ଖୋଜିବା ସହଜ ହୋଇଯିବ। ଚାଲନ୍ତୁ ଦେଖିବା। ମଜାର କଥା ହେଉଛି, ଆମର କିଛି ଦୈନନ୍ଦିନ ଅଭ୍ୟାସ ହିଁ ଏହାର ମୂଳ କାରଣ। ଯେମିତିକି ବହୁତ ବେଶୀ ମସଲାଦାର କିମ୍ବା ତେଲଛଣା ଖାଦ୍ୟ ଖାଇବା, ଅତ୍ୟଧିକ ଚା କିମ୍ବା କଫି ପିଇବା କିମ୍ବା ବହୁତ ମାନସିକ ଚାପରେ ରହିବା। ଆଉ ଗୋଟେ ବଡ଼ କାରଣ ହେଲା ରାତିରେ ବହୁ ଡେରିରେ ଖାଇବା। ଏଇ ଛୋଟ ଛୋଟ ଜିନିଷଗୁଡ଼ିକ ହିଁ ପେଟରେ ଏସିଡ୍ର ସ୍ତରକୁ ଗଡ଼ବଡ଼ କରିଦିଏ। ଆଚ୍ଛା, ତେବେ ଏସିଡିଟି ହେଲେ ଶରୀର କେମିତି ସଂକେତ ଦିଏ? ସବୁଠାରୁ ମୁଖ୍ୟ ଲକ୍ଷଣ ହେଲା ଛାତିରେ ଜଳାପୋଡ଼ା ହେବା। କିନ୍ତୁ ଏହା ସହିତ ପାଟିକୁ ଖଟା ଲାଗିବା, ପେଟ ଫୁଲିଲା ଭଳି ଲାଗିବା କିମ୍ବା ବାରମ୍ବାର ହେକୁଟି ଆସିବା, ଏଗୁଡ଼ିକ ବି ଏସିଡିଟିର ଲକ୍ଷଣ ହୋଇପାରେ। ଠିକ୍ ଅଛି, ସମସ୍ୟା ବିଷୟରେ ତ ଜାଣିଲେ, କିନ୍ତୁ ଯେତେବେଳେ କଷ୍ଟ ହେଉଛି ସେତେବେଳେ କ'ଣ କରିବା? ଚିନ୍ତା କରନ୍ତୁ ନାହିଁ, କିଛି ସରଳ ଘରୋଇ ଉପଚାର ଅଛି ଯାହା ତୁରନ୍ତ ଆରାମ ଦେଇପାରିବ। ଶୀଘ୍ର ଆରାମ ପାଇବାକୁ ଚାହୁଁଥିଲେ ଏସବୁ ଚେଷ୍ଟା କରାଯାଇପାରେ। ପ୍ରଥମତଃ, ଟିକେ ଥଣ୍ଡା କ୍ଷୀର ପିଇଲେ ଏହା ପେଟର ଏସିଡ୍କୁ ଶାନ୍ତ କରିଦିଏ। ନଡ଼ିଆ ପାଣି ବି ବହୁତ ଭଲ କାମ କରେ, କାରଣ ଏହା ଶରୀରର ପିଏଚ୍ ସ୍ତରକୁ ସନ୍ତୁଳିତ ରଖେ। ଏପରିକି ଗୋଟିଏ ପାଚିଲା କଦଳୀ ଖାଇଲେ ବି ଚଳିବ, କାରଣ ଏହା ଏକ ପ୍ରାକୃତିକ ଆଣ୍ଟାସିଡ୍ ପରି କାମ କରେ। ଏହାଛଡ଼ା ଜିରା ପାଣି କିମ୍ବା ଜୁଆଣି ପାଣି ପିଇଲେ ହଜମ ପ୍ରକ୍ରିୟା ଠିକ୍ ହୁଏ ଏବଂ ଏସିଡିଟିରୁ ମୁକ୍ତି ମିଳେ। କିନ୍ତୁ କେବଳ ତୁରନ୍ତ ଆରାମ ପାଇବାଟା ତ ସମାଧାନ ନୁହେଁ ନା? ଆମକୁ ଦେଖିବାକୁ ହେବ ଯେ ଏହି ସମସ୍ୟା ଯେମିତି ବାରମ୍ବାର ନ ଫେରୁ। ସେଥିପାଇଁ କିଛି ଦୀର୍ଘକାଳୀନ ଅଭ୍ୟାସ ଆପଣେଇବା ବହୁତ ଜରୁରୀ। ଏଥିପାଇଁ କିଛି ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ଫରକ ଆଣିପାରେ। ଯେମିତିକି ଏକାଥରେ ପେଟେ ଖାଇବା ବଦଳରେ ଦିନସାରା ଅଳ୍ପ ଅଳ୍ପ କରି କିଛି ଥର ଖାଇବା ଭଲ। ଦିନ ତମାମ ପ୍ରଚୁର ପାଣି ପିଇବା ବି ଦରକାର। ଆଉ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖାଇବା ସାଙ୍ଗେ ସାଙ୍ଗେ କେବେ ବି ଶୁଅନ୍ତୁ ନାହିଁ। ଏମିତି କଲେ ଏସିଡ୍ ଉପରକୁ ଉଠିବାର ଆଶଙ୍କା ବହୁତ ବଢ଼ିଯାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର। ଘରୋଇ ଉପଚାର ଏବଂ ଜୀବନଶୈଳୀରେ ପରିବର୍ତ୍ତନ ସତ୍ତ୍ୱେ ବି କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ ହୋଇପଡ଼େ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ସପ୍ତାହକୁ 3 ଥର କିମ୍ବା ତାଠାରୁ ଅଧିକ ଥର ଏସିଡିଟି ସମସ୍ୟା ହେଉଛି, ତେବେ ବୁଝିବାକୁ ହେବ ଯେ ଏହାକୁ ଆଉ ଅବହେଳା କରିବାର ସମୟ ନାହିଁ। ଏହା କୌଣସି ଅନ୍ୟ ଗମ୍ଭୀର ସମସ୍ୟାର ସଂକେତ ବି ହୋଇପାରେ। ତେଣୁ ବିଳମ୍ବ ନ କରି ଡାକ୍ତରଙ୍କର ପରାମର୍ଶ ନେବା ହିଁ ସବୁଠାରୁ ବୁଦ୍ଧିମାନର କାମ। ଯିବା ଆଗରୁ ଶେଷରେ ଗୋଟିଏ ପ୍ରଶ୍ନ। ନିଜ ଜୀବନଶୈଳୀକୁ ଟିକେ ଦେଖି ଭାବନ୍ତୁ ତ, ଏମିତି କେଉଁ ଗୋଟିଏ ଛୋଟ ପରିବର୍ତ୍ତନ ଅଛି ଯାହାକୁ ଆପଣାଇଲେ ଏହି ଏସିଡିଟି ସମସ୍ୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ ମିଳିପାରିବ? ଏହା ଉପରେ ଟିକେ ଭାବିବେ ନିଶ୍ଚୟ। ଧନ୍ୟବାଦ।